ବିୟୁଟି ପାର୍ଲରରେ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବିଞ୍ଝାରପୁର ପୋଲିସ। ଗିରଫ ଯୁବକ ହେଲେ ଜରି ଅଞ୍ଚଳର ମନୋଜ ସାମଲ। ସୂଚନା ଅନୁଯାୟୀ, ବିଞ୍ଝାରପୁର ଥାନା କଲ୍ୟାଣପୁର ଗ୍ରାମର ଅଜୟ ବଳଙ୍କ ଝିଅ ଇପ୍ସିତା ସିଂହପୁର କଲେଜ ଛକରେ ଏକ ବିୟୁଟି ପାର୍ଲର କରିଥିଲେ। ଗତ 27 ତାରିଖ ସନ୍ଧ୍ୟା ସମୟରେ ସେହି ବିୟୁଟି ପାର୍ଲରରୁ ଇପ୍ସିତା ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ପରିବାର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହି ଅଭିଯୋଗ ଭିତ୍ତିରେ ବିଞ୍ଝାରପୁର ପୋଲିସ ଆଉ ବିଳମ୍ବ ନ କରି ଥାନା ଅଧିକାରୀ ରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଜରି ଅଞ୍ଚଳର ମନୋଜ ସାମଲ ନାମକ ଯୁବକଙ୍କୁ ଉଠାଇ ଆଣିବା ସହ ମୃତଦେହକୁ ନିଜ ହେଫାଜତକୁ ନେଇ ବ୍ୟବଚ୍ଛେଦ କରିଥିଲେ ଏବଂ ଘଟଣା ବିଷୟରେ ତଦନ୍ତ କରି ଆଜି ମନୋଜକୁ ବିଞ୍ଝାରପୁର ପୋଲିସ କୋର୍ଟ ଚାଲାଣ କରିଛି। ମନୋଜ ଇପ୍ସିତାଙ୍କୁ ଭଲ ପାଉଥିଲେ, ଯେଉଁଥିପାଇଁ ମନୋଜ ତାଙ୍କୁ ବିଭିନ୍ନ ପ୍ରକାରର ଧମକ ଦେବା ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୋର ସାନ ଭଉଣୀ ପାର୍ଲର କରିଥିଲା ସିଂ କଲେଜ ଛକ ନିକଟରେ। ଜରି ଗ୍ରାମର ମହେଶ୍ୱର ସାମଲ, ତାଙ୍କ ପୁଅ ମନୋଜ କୁମାର ସାମଲ ମୋ ଭଉଣୀକି ହତ୍ୟା କରି ଟଙ୍ଗେଇ ଦେଇଛି ପାର୍ଲରରେ। ଆମେ ସକାଳୁ ସେ ତାକୁ ଫୋନ୍ କରି ଡାକିଛି ପାର୍ଲରକୁ। ପାର୍ଲରକୁ ଯାଇଛି। ପାର୍ଲରକୁ ଗଲା ପରେ ସଞ୍ଜ ହେଲା, ନ ଆସିବାରୁ ମୋ ସାନ ଭଉଣୀ ଆମେ କଲ୍ କଲୁ, କଲ୍ ରିସିଭ୍ କଲା ନାହିଁ। ସେଠୁ ମୋ ଭାଇକି ନେଇକି ମୁଁ ଗଲା ବେଳକୁ ମୋ ଭଉଣୀ ମୃତ ଝୁଲୁଛି ଫ୍ୟାନରେ। ତାକୁ ସିଏ ମାରି ଦେଇଛି। ତାକୁ ବହୁତ ସେ ଟର୍ଚର୍ କରେ। ତାକୁ ସବୁବେଳେ ସବୁ ଧମକା ଧମକି କରେ। ତା ସହିତ କୁହେ, ଫିଜିକାଲ୍ ରିଲେସନ୍ ମୋ ସହିତ ରଖ, ନହେଲେ ମୁଁ ତୋତେ ମାରିଦେବି, ଇଏ କରିଦେବି। ତାକୁ ସବୁବେଳେ ଧମକାଏ। କହେ କି ମୋ ବାପା ଆର୍ମିରେ ଅଛି, ମୋ ବାପା ଇଏ ଅଛି, ପଇସା ଅଛି, ମୁଁ ପଇସା ଦେଇକି ଥାନାରୁ ବାହାରି ଯିବି, ପୋଲିସ ବାଲା ମୋର କିଛି କରିପାରିବେନି। ବହୁତ ତାକୁ ଟର୍ଚର୍ କରେ, ଏମିତି ସବୁ କରେ। ମୋ ଭଉଣୀକି ଆଜି ମାରିଦେଇଛି। ତାକୁ ବହୁତ ହଇରାଣ କରେ। ଥାନାରୁ ଅଭିଯୋଗ କରିଥିଲୁ। ଆଇଆଇସି ଆଉ ଏସ୍ଆଇ ବହୁତ ସାହାଯ୍ୟ ଏମିତି କରିଛନ୍ତି, କୋର୍ଟ ଫରୱାର୍ଡ଼ କରିଛନ୍ତି। ଆଜି ମୋ ଭଉଣୀକି ନ୍ୟାୟ ଦିଆଯାଉ। ମୋ ଭଉଣୀକୁ ସେ ବହୁତ ମାରିଦେଇଛି, ମାରିକି ହିଁ ଟଙ୍ଗେଇ ଦେଇଛି, ଆଉ କିଛି ନାହିଁ। ତାକୁ ନ୍ୟାୟ ହିଁ ଦିଆଯାଉ। ବ୍ୟୁରୋ ରିପୋର୍ଟ, ନିଆଲଗା ଲାଇଭ୍।